ओम नमः शिवाय। मो गृहिणी परिवार को आपण समस्तंको बहुत बहुत स्वागत। जमीती कि आज आपण जानचंदी आज होची संडे, तो जहां जमीती आपणकर प्रश्न रही थाए तो आज होची सेई उत्तरर दिन। रबर होची आपणकर प्रश्नर उत्तरर दिन। तो आज बस तारी उपर वीडियो जहां सब जमीती क्वेश्चन करचंदी तारी उपर वीडियो आज। तो प्रथम क्वेश्चन होची दीपरे जदि तेल किबा आमे घी देइचंदी, जदि तेल घी कि दीपरे जदि रही जाइछि तो आमे कौन काल माने ता पर दिन से दीप को लगे पारिबा कि नहीं ना धोई कि लगेबा दीप दीपर जो घी तेल अच्छे फिंगी दे कि धोई कि लगेबा एमती प्रश्न गोटे थिला। तो मुझे कही ना से किसी असुविधा ना आपड़ लगे पारे केवल शैलीता को चेंज करेंगे। तो से जयंती पात्र मैम रिप्लाय करते से जहाँ कही ठीक कथा कही भी कि तेल दीप को आम सब धोईक लगे कथा जदि आम धोबानी सफा करवानी तो हेल्ले केमी से दीप को आम यूज करवा। तो से एग्जांपल भी देते जदि आम खाऊ अईंठा प्लेट्रे कौन हो कि आम पुणी थे से अईंठा प्लेट्रे खाइबा कि तो सेमती दीप को भी आम धोईक देवा कहीं दीप देव जदि दौ तो सी भी गोटे अईंठा हो जाए ठाकुर पाखे। तो प्रतिदिन दीप सफा करके देवा। तो मुझ मैम को रिप्लाई भी सेठी करी जे मैम तांकर प्रश्न अलग थिला जे दीपर जदि रही जाए तेल कि घी जदि रही जाए तो आम तापर लगे पारा कि ना। तो मैम पुणी थे मतलब बुझे तो मत टे लगला कि ना मैम रागिगले बोली तो से भी मुझे रिप्लाई दे पारि था कि मुझेनि से बंद करदे कारण मेसेज रे कह आउ सामना रे कहिबा दुईटी भितर बहुत फरक अछि। मेसेज रे हुए तो मैम को खराब लगे पारे कहीं से बड़ जेहेतु मुझे जदि किसी कह भी भल वे रे कहले भी जना पड़े नी मेसेज रे किए केमती शैली कहूँ बोल कि तो से मुझे किसी रिप्लाई दे नी। तो मुझे भिडटी स्टार्ट करुच्ची टॉपिक को लेकिन जे मुझी कि जदि दीपरे घी कि तेल आम दे कि दीप लगो दीप जदि मनकर धर तो लिभीगला तो तापर आम से दीप को लगे पारा कि ना। तो से कही कि हाँ लगे पार मानने शैलीता को चेंज करके लगे से किसी दोष रुहे। तो मुझे जिनसटा को ही कही जे दीपरे शैलीता टी आम चेंज करदे तार आउटे मुझे बुझे दूसरी मनकर धरत आम सन्ध्या बेले दीप नहीं कि लगे चोरा पाखे पवन हो पवन रे दीपटे लिभि जाइए आम देखी ना दीपर तेल कि घी जहाँ देना से पूरा सेमती फुल अच्छे बास दु चार मिनिट बोधे जल्दी आम थोक आसार किसी समय पर से लिभि जाइए। तो तेल आ घी दीपर पूरा फुल अच्छी आम सका देखिले तो आम कौन सका तेल आ घी को पूरा फिंगीदे पूरा फुल होपर कहती तेल आउ घी मारा हुए नहीं मानने छुआ हुए नहीं। तो से जिनस आम कहीं यूज कर पार्वानी दीप धोईबा ठीक अच्छे मुझे दीप धोबार मना करनी कि नहीं दीप धुआ हेनी कि कहली शैलीता को चेंज करके आउ थे से दीप को देदेव तेल घी को फिंगे की तो दीप दबा मत कहीं ठीक लगे ना मुझे बेसेस कही कि ना शैलीता को चेंज करके देहब कहीं किसी दोष लगे जदि घी दीप किसी लगोन दीप जदि लिभि जाइए दीप लिभिगले ही दीप रही जाए ना टी घी तेल जहाँ दे था दीप जदि लिभिजे रही थो ना जदि आम घी कि तेल दे पूरा जदि जली जाइए शैलीता भी जली जाइए केवे के अखंड दीपर केवल शैलीतार जले जी शैलीता आम उपरको बाहर करके जली थाए बाकी सब सेमती था कि तेल कि घी से पूरा सोक कर नहीं था मानने टिके भी रही ना केवल अखंड दीपर। तो मुझे शुणी जड़े विद्वान व्यक्ति जदि कही कि ना से किसी दोष लगभन तो मुझे बेसेस कही बाकी मत एदी किसी भूल थी तो मैम निश्चय जनइबे आ मु बिल्कुल भी माने आपण को कथा को काटूनी कहीं आपण को प्रति मोर बहुत सम्मान रही कारण आपण को प्रथम मेसेज जब आसी मो चैनल रे आपण जानी बुझीपे से सिचुएशन कौन थी। तो सेबे ठारु मोर गोटे अलग प्रकार सम्मान आपण को प्रति अच्छी आबे भी चाहेबिन आपण को कौनसी प्रकार हर्ट करिवा को। तो जेतेबेले वीडियो देखिबे आपण संगे संगे रिप्लाई करिवे जहाँ भी आपण को मन को आसिबो गाली करिवे किछ असुविधा नै मा तो छुआ मानू गाली करंदी मु गाली भी सुनि परिवे किछ भी असुविधा नै किंतु कहिबे आउ आपणकर मेसेज को मु अपेक्षा करिके रहली मैम ए वीडियो जेतेबेले देखिबे ना तो आपण रिप्लाई निश्चय करिवे। तो तापर आउ गोटे क्वेश्चन को जीवा आउ गोटे क्वेश्चन थिला अखंड दीप को लेकिन आपण पचारि थिले कि अखंड दीप केते समय रु केते समय आम लगे पारिबा। प्रथम कथा होची अखंड दीप कम्प्लीटली आपण को ऊपर डिपेंड करे आपण केते समय ताको लगेबाकू चाहूचंती हैला मनकर धरंतु रामायण कथा चलछि जो रामचरित्र मानस चलथै ना तो रामायण कथा चलछि सेठी ना कथा समय रे अखंड दीप गोटे लगा हेतै रामायण कथा जत्ते दिन पर्यंत चले अखंड दीप भी सेतिक दिन पर्यंत जळुथै हैला। तापर
କୌଣସି ପୂଜାପାଠ ଥିଲେ ଘରେ, ଯେମିତି କୁହନ୍ତି ପଣ୍ଡିତମାନେ, ଯାହାର ଜାତକ ଫାତକରେ ଥାଏ କିଛି ପ୍ରୋବ୍ଲେମ୍, ପଣ୍ଡିତମାନେ କହିଥାନ୍ତି ନିଜ ପୂଜା ଘରେ, ନହେଲେ କୌଣସି ମନ୍ଦିର, ଯେଉଁ ଠାକୁରଙ୍କ ପାଖରେ ହେଉ, ମହାଦେବଙ୍କ ମନ୍ଦିର ହେଲା କି ହନୁମାନଜୀଙ୍କ ମନ୍ଦିର ହେଲା କି ମାଆଙ୍କ ମନ୍ଦିର ହେଲା, ସେଠି ଏତିକି ଦିନ ପର୍ଯ୍ୟନ୍ତ ଅଖଣ୍ଡ ଦୀପଟି ଲଗାଇବ, ତ ସେଇଟାକୁ ସିଏ ଲଗାନ୍ତି। ସେମିତି ନବରାତ୍ରି ସମୟ ନଅ ଦିନାତ୍ମକ ପୂଜା ସିଏ, ତ ମାଆଙ୍କ ପାଖରେ ନଅ ଦିନ ପର୍ଯ୍ୟନ୍ତ ଲୋକ ଅଖଣ୍ଡ ଦୀପ ଲଗାଇଥାନ୍ତି, ହେଲା। ତାପରେ ଗୋଟିଏ ଦିନର ପୂଜା, ଯେମିତିକି ଧରନ୍ତୁ ମୁଁ ସାଇବାବାଙ୍କ ପୂଜା ଯେମିତି କଲି, ସକାଳୁ ଆରମ୍ଭ କଲି, ଭୋରୁ କାକଡ଼ା ଆଳତି ଚାରି ଧୂପରେ ପୂଜା କରିଥିଲି ନା, ତ ଭୋରୁ ମୁଁ ଲଗାଇଥିଲି ଅଖଣ୍ଡ ଦୀପ, ଆଜି ଭୋରରୁ କାଲି ଭୋର ପର୍ଯ୍ୟନ୍ତ ଦୀପଟି ସେମିତି ଜଳୁଥିଲା। ବାସ୍ ଖାଲି ମୋତେ ଚେକ୍ କରିବାକୁ ଥାଏ ତେଲଟା କେଉଁ ଲେବୁଲ ଯାକେ ଅଛି, ଯଦି ତେଲ ଟିକିଏ କମିଯାଇଥିବ ମୁଁ ପୁଣି ଆଉ ଟିକିଏ ତେଲ ଦେଇଦିଏ, ଯେମିତିକି ପୂଜା ସମ୍ପୂର୍ଣ୍ଣ ହେଲା ପର୍ଯ୍ୟନ୍ତ ମୋର ଅଖଣ୍ଡ ଦୀପଟି ଜଳୁଥିବ। ଯେମିତିକି ଜାଗର, ଜାଗର ଧରନ୍ତୁ, ଜାଗର ବି କେହି କେହି ଘରେ ପୂଜା କରୁଛନ୍ତି, ଯେମିତିକି ମୁଁ କରିଥିଲି ମହାଶିବରାତ୍ରି ପୂଜା, ମନ୍ଦିରରେ ବି କରିଥିଲି, ଘରେ ବି କରିଥିଲି। ତ ଘରେ ମୁଁ ଯେମିତି ଭୋରୁ ଉଠିକି ଯେମିତି ଯାହା ପୂଜା କରିବା କଥା ଘରେ, ମୁଁ ଅଖଣ୍ଡ ଦୀପ ଗୋଟେ ଲଗାଇଥିଲି, ଆଜି ସକାଳରୁ କାଲି ସକାଳ ପର୍ଯ୍ୟନ୍ତ ଲଗାଇଥିଲି। ତ ସେମିତି ସେଇ ମହାଶିବରାତ୍ରି ଦିନ ବି ଲୋକ ରାତିରେ ବି ଅଖଣ୍ଡ ଦୀପ ଲଗାନ୍ତି, ମାନେ ସନ୍ଧ୍ୟା ସମୟରେ ଯେତେବେଳେ ମନ୍ଦିର ଯାଆନ୍ତି ସେଠି ସେ ଲଗାଇଥିବେ, ସେଇ ସନ୍ଧ୍ୟା ସମୟରୁ ସକାଳ ପର୍ଯ୍ୟନ୍ତ ଅଖଣ୍ଡ ଦୀପଟି ଜଳୁଥିବ, ବୁଝିହେଲା। ଅଖଣ୍ଡ ଦୀପ କମ୍ପ୍ଲିଟଲି ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ କେତେ ସମୟ ତାକୁ ଲଗାଇବେ। ସଂକଳ୍ପ ଗୋଟେ ଥାଏ ନା, ମାନେ ଅଖଣ୍ଡ ଦୀପ ଲଗାଇବାର ଅର୍ଥ ହେଉଛି ସେ ବି ଗୋଟେ ସଂକଳ୍ପ କି ମୋ ଦୀପଟି ମାନେ ପୂଜାରେ ଏମିତି ଜଳୁଥାଉ, ମାଆଙ୍କ ପାଖରେ ଦୀପଟି ଏମିତି ଜଳୁଥାଉ, ସେଥିରେ ବି ଆମକୁ ଜଣାପଡ଼େ ଅଖଣ୍ଡ ଦୀପ ଯେମିତି ଜଳୁଥାଏ, ସେଥିରେ ଆମକୁ ଫିଲ୍ ହୁଏ କି ହଁ ଭଗବାନ ଆମ କଥା ଶୁଣୁଛନ୍ତି କି ଆମ ଉପରେ ତାଙ୍କ ଆଶୀର୍ବାଦ ରଖିଛନ୍ତି ଅଖଣ୍ଡ ଦୀପରୁ, ସେଇଟା ବି ପ୍ରମାଣିତ ହୋଇଥାଏ। ବେଳେବେଳେ ଅଖଣ୍ଡ ଦୀପ ଲିଭି ବି ଯାଏ, ବହୁତ କୁଚିତ ହୁଏ, ବହୁତ କମ୍ ହୁଏ, ସେଥିରେ କିଛି ମନ ଖରାପ କରିବାର ନାହିଁ, କାହିଁକିନା ପବନ ଫବନ ହେଉଥିବ, ପିଲାମାନେ ଜାଣିପାରୁନଥିବେ, ଫ୍ୟାନ୍ ଫ୍ୟାନ୍ ଅନ୍ କରିଦେଲେ ତ ପବନରେ ତ ଦୀପ ଲିଭିଯିବ ନା, ତ ସେଥିରେ ନେଗେଟିଭ୍ କିଛି ନେବେନି, ବାସ୍ ପ୍ରଣାମ କରିକି ପୁଣି ଆଉ ଥରେ ତାକୁ ଲଗାଇଦେବେ, ହେଲା। ଇଏ ହେଉଛି ଅଖଣ୍ଡ ଦୀପର କଥା, ଭାବୁଛି ଏବେ ବୁଝିପାରିଥିବେ ବୋଲିକି। ତାପରେ ଏବେ ଯିବା ଆଉ ଗୋଟେ କୋଶ୍ଚିନ୍କୁ, ଆଉ ଗୋଟେ କୋଶ୍ଚିନ୍ ଥିଲା ଆପଣଙ୍କର କାଞ୍ଚନ ଫୁଲକୁ ନେଇକି, କି କାଞ୍ଚନ ଫୁଲ ଠାକୁରଙ୍କ ମାନେ ଠାକୁରଙ୍କୁ ଅର୍ପଣ କରାଯାଏ କି। ମୁଁ କାଞ୍ଚନ ଫୁଲ ବିଷୟରେ ଯେତିକି ଜାଣିଛି ସେଇଆ କହୁଛି, କାଞ୍ଚନ ଫୁଲ ହେଉଛି ତିନି ପ୍ରକାର ଅଛି, ଶ୍ୱେତ, ରକ୍ତ ଆଉ ପିତ, ତିନି ପ୍ରକାର ଫୁଲ। ପ୍ରାୟତଃ ଆମେ ସାଧାରଣତଃ ସବୁବେଳେ ଶ୍ୱେତ ଫୁଲକୁ ଆମେ ଦେଖିଥାନ୍ତି, ଆଉ ରକ୍ତ ପୁଷ୍ପ ବି ବହୁତ କମ୍ ଜାଗାରେ ଥାଏ, ବହୁତ କମ୍ ଦେଖାଯାଏ। ପ୍ରାୟ ସମସ୍ତେ ଆମେ ଶ୍ୱେତ ଫୁଲକୁ ଦେଖିଥାନ୍ତି, ଯେଉଁ ଧଳା ରଙ୍ଗର ଫୁଲ ଥାଏ ସେଇ ଫୁଲଟା ଇଜିଲି ଆଭେଲେବୁଲ୍ ହୋଇଥାଏ। ରକ୍ତ ଇଏଟା ସେଇଟା ଟିକିଏ କମ୍ ଜାଗାରେ ମିଳିଥାଏ, ଆଉ ପିତ୍ତ ଯେଉଁଟା ଯେଉଁ ହଳଦିଆ ରଙ୍ଗର ସେଇଟା ଜଙ୍ଗଲ ଏରିଆରେ ହୁଏ। ତ କାଞ୍ଚନ ଫୁଲ ନା ଗୋଟେ ଔଷଧୀୟ ଫୁଲ, ହେଲା, ତା ଭିତରେ ପୁରା ଔଷଧୀୟ ଗୁଣ ଭରପୁର ରହିଛି, ଯେମିତିକି ମାଉଥ୍ ଅଲ୍ସର୍ ହେଲା, ୟୁରିନାରୀ ଡିଜିଜ୍ ହେଲା କି ଲିଭର୍ ଡିଜିଜ୍ ହେଲା, ଏମିତିକା ବହୁତ ପ୍ରକାର ରୋଗରେ କାଞ୍ଚନ ଫୁଲର ବ୍ୟବହାର କରାଯାଇଥାଏ। ତାପରେ ତାକୁ ରୋଷେଇ ମଧ୍ୟ କରନ୍ତି, କାଞ୍ଚନ ଫୁଲରେ ପିଠଉ ହୋଇପାରେ, କାଞ୍ଚନ ଫୁଲର ବରା ହୋଇପାରେ, କାଞ୍ଚନ ଫୁଲରେ ରାଇ ହୋଇପାରେ, ମାନେ ମସଲା ଦେଇକି ତାକୁ ରାଇ କରନ୍ତି ତରକାରୀ ଟାଇପ୍ର, ଯେମିତି ଛତୁ ବେସର ଆମେ କରୁଛନ୍ତି ନା, ତ ସେ ବି ସେମିତି ବେସର କରାହୁଏ। ତ କାଞ୍ଚନ ଫୁଲ ବି ତାକୁ ରୋଷେଇ କରିବି ଖାଆନ୍ତି, କିନ୍ତୁ ପୂଜା କରାଯାଏ କି ନାହିଁ ମୁଁ ଠିକ୍ରେ ଜାଣିନି, ଏ ବିଷୟରେ ପୁରା ପ୍ରପର୍ ମୁଁ ଜାଣିନି ଯେ ଠାକୁରଙ୍କୁ ଅର୍ପଣ କରାଯାଏ କି ନାହିଁ, ମୁଁ ପଚାରି ବୁଝିବି, ଯଦି ମୋତେ ଆନ୍ସର୍ କାହାଠୁ ମିଳିଲା ତାହେଲେ ମୁଁ ଆପଣଙ୍କୁ ନିଶ୍ଚୟ ଜଣାଇବି। ତ ଭାବୁଛି ଏ ପ୍ରଶ୍ନର ଉତ୍ତର ବି ଆପଣଙ୍କୁ ମିଳିଯାଇଥିବ। ତ ଏବେ ଯିବା ଆଉ ଗୋଟେ କୋଶ୍ଚିନ୍, ଆଉ ଗୋଟେ କୋଶ୍ଚିନ୍ ଆପଣଙ୍କର ଥିଲା ଯେ ହନୁମାନ ଚାଳିଶା ଝିଅମାନେ ପଢ଼ିପାରିବେ କି ନାହିଁ, ଆଉ ଝିଅମାନେ ହନୁମାନଜୀଙ୍କର ପୂଜା କରିପାରିବେ କି ନାହିଁ। ଝିଅମାନେ ହନୁମାନ ଚାଳିଶାଙ୍କ ପୂଜା କରିପାରିବେ, ଝିଅମାନେ ହନୁମାନ ଚାଳିଶା ପଢ଼ିପାରିବେ, ଏମିତି କେଉଁଠି ବି ଲେଖା ହେଇନି ଯେ ଝିଅମାନେ ଏସବୁ କରିପାରିବେନି। ହଁ, ମନ୍ଦିରରେ ବାରଣ ଥାଏ ଯେ ମହିଳାମାନେ ମନ୍ଦିର ଭିତରକୁ ପ୍ରବେଶ କରିବେନି, ଆଉ ସିନ୍ଦୁର ମହିଳାମାନେ ହନୁମାନଜୀଙ୍କୁ ଅର୍ପଣ କରିବେନି, ବାସ୍ ଏଇ ଦୁଇଟି କଥା ବାରଣ ଥାଏ, ବାକି ଆଉ କେଉଁ କଥାରେ ବାରଣ ନାହିଁ। ଆମେ ହେଉଛନ୍ତି ହନୁମାନଜୀଙ୍କର ସନ୍ତାନ, ଆମେ ଗୋଟେ ଝିଅ ହିସାବରେ ଆମ ନିଜ ବାପାଙ୍କର ସେବା କରିବା, ବାପାଙ୍କୁ ଭକ୍ତି କରିବା, ଏଇଟା କ'ଣ ପାପ, ଏଇଟା କ'ଣ ଭୁଲ କି? ଜମା ବି ଭୁଲ ନୁହେଁ। ତ ଏମିତି ବି ବିଲକୁଲ ବି ଭାବିବେନି ହନୁମାନ ଚାଳିଶା ଝିଅମାନେ କ'ଣ ସମସ୍ତେ ସ୍ତ୍ରୀ ଲୋକମାନେ ମହିଳାମାନେ ସମସ୍ତେ ପଢ଼ିପାରିବେ, ମୁଁ ତ ଡେଲି ହନୁମାନ ଚାଳିଶା ପଢ଼ୁଛି, କିଛି ଅସୁବିଧା ନାହିଁ। ହନୁମାନ ଚାଳିଶା ପଢ଼ିବା ନିହାତି ଜରୁରୀ, ବିଶ୍ୱାସ ବି କରିପାରିବେନି ହନୁମାନ ଚାଳିଶାରେ ମାନେ ଗୋଟେ ଦୈବିକ ଶକ୍ତି ଅଛି, ଆପଣ ପ୍ରତିଦିନ ପଢ଼ନ୍ତୁ ତା'ର ଫରକ ଆପଣ ଦେଖିପାରିବେ ହନୁମାନ ଚାଳିଶାର ମାନେ କେଉଁ ଭଳିଆ ଶକ୍ତି ରହିଛି। ଘରେ ଯଦି ପ୍ରତିଦିନ ହନୁମାନ ଚାଳିଶାର ପାଠ ହେଉଛି ନା, ସେଠି କୌଣସି ପ୍ରକାର ଭୂତ ପ୍ରେତ ଭୟ ମାନେ ନଜର ଏସବୁ କିଛି ବି ରୁହେନି ହନୁମାନ ଚାଳିଶା ପଢ଼ିଲେ। ତ ଆପଣ ବିନ୍ଦାସ୍ ପଢ଼ନ୍ତୁ, କିଛି ବି ଅସୁବିଧା ନାହିଁ, ହନୁମାନ ଚାଳିଶା ନିହାତି ପଢ଼ିବା ଦରକାର। ଆଉ ଗୋଟେ କୋଶ୍ଚିନ୍କୁ, ଆଉ ଗୋଟେ କୋଶ୍ଚିନ୍ ପଚାରିଥିଲେ କୁମୁଦିନୀ ପାଢ଼ୀ, ମୋର ଯେଉଁ ଠାକୁର ପୂଜା ଭିଡ଼ିଓ ମୁଁ ସେୟାର କରିଥିଲି ନା, ପ୍ରତିଦିନ ପୂଜା ପୁରା ଭିଡ଼ିଓ, ତ ତାଙ୍କର ସେଥିରେ କୋଶ୍ଚିନ୍ ଥିଲା ଯେ ଏତେ କଥା କହୁଛ ଆଉ ଠାକୁରଙ୍କର ମୁହଁ କେଉଁ ଦିଗକୁ ହେବ ସେଇଟା କ'ଣ ଜାଣିନ,
ସେଇଟା କ'ଣ ଜାଣିନ କି ସେଇଟା ଠିକ୍ରେ କହିପାରୁନ କି କ'ଣ ଗୋଟେ ଏମିତି କ୍ୱେଶ୍ଚିନ୍ ଥିଲା। ତ ମୁଁ ତାଙ୍କୁ ରିପ୍ଲାଏ ବି କରିଥିଲି ଯେ ଠାକୁରଙ୍କର ମୁହଁ ତ ଯଦି ଆମେ ପୂର୍ବକୁ ବସୁ ପୂର୍ବପଟକୁ ମୁହଁ କରି ବସୁଛନ୍ତି ତ ଠାକୁରଙ୍କ ମୁହଁ ତ ପଶ୍ଚିମକୁ ରହିବ, ଆଉ ଯଦି ଆମେ ଉତ୍ତର ଦିଗକୁ ମୁହଁ କରି ବସୁଛନ୍ତି ତ ଠାକୁରଙ୍କ ମୁହଁ ଦକ୍ଷିଣ ଦିଗକୁ ରହିବ। କାହିଁକିନା କର୍ତ୍ତା ଯିଏ ଯିଏ ପୂଜା କରେ ତା'ର ମୁଖ ସବୁବେଳେ ପୂର୍ବ କିମ୍ବା ଉତ୍ତରକୁ ରହିବା ଦରକାର। ତ ପୂର୍ବ କିମ୍ବା ଉତ୍ତରକୁ ରହିଲେ ଠାକୁରଙ୍କ ମୁହଁ ତ ପଶ୍ଚିମ କିମ୍ବା ଦକ୍ଷିଣକୁ ରହିବ। ତ ମୁଁ ତାଙ୍କୁ ସେଇଆ ହିଁ କହିଥିଲି। ତ ସେ ସେଥିରେ ରିପ୍ଲାଏ କରିଥିଲେ ନାଇଁ, ମୁଁ ତାଙ୍କୁ ପଚାରିଥିଲି ବି, ମୁଁ ଏଇ ଜିନିଷ ତାଙ୍କୁ ବୁଝେଇଥିଲି। ତାପରେ ମୁଁ କହିଥିଲି, ମୁଁ କହିଲି ଯଦି ଏଇ ଦୁଇଟି ଦିଗକୁ ଛାଡ଼ିକି ଯଦି ଅଲଗା କେଉଁ ଦିଗ ଠିକ୍ ବୋଲି ଆପଣ ଜାଣିଛନ୍ତି ତାହେଲେ ନିଶ୍ଚୟ ଜଣେଇବେ। ମୁଁ ରିପ୍ଲାଏରେ ଏଇଟା ବି ଲେଖିଥିଲି। ତାପରେ ସେ ରିପ୍ଲାଏ କରିଥିଲେ ଯେ ମୁଁ ତ ନୂଆ ଶୁଣୁଛି ଯେ ଠାକୁରଙ୍କର ମୁହଁଟି ଦକ୍ଷିଣ ଦିଗକୁ ରହିବ ବୋଲି। ତ ମୁଁ ତାଙ୍କୁ ଆଉ କିଛି କହିନଥିଲି, ମୁଁ କ'ଣ କହିବି ଏଥିରେ, ଏଥିରେ କିଛି କହିବାକୁ ହିଁ ନାହିଁ। ମୁଁ ଯେତିକି ଜାଣିଥିଲି ସେଇଆ ହିଁ କହିଲି ଯେ ଠାକୁରଙ୍କର ମୁହଁଟା ରୁହେ ସବୁବେଳେ ଦକ୍ଷିଣ ଦିଗକୁ ରହିବ, ନହେଲେ ପଶ୍ଚିମ ଦିଗକୁ ହିଁ ରହିବ, ଆଉ ଏଇ ଦୁଇଟି ଦିଗ ହିଁ ରହିବ। ବାକି ମୁଁ ଆଉ ଆ ବିଷୟରେ କିଛି ଜାଣିନି, ମୁଁ ଆଉ କ'ଣ କହିବି। ମୁଁ ବାସ୍ ଏଇ ଦୁଇଟି ଦିଗ ହିଁ ଜାଣିଥିଲି, ଏଇ ଦୁଇଟି ଦିଗ ହିଁ କହିଲି। ବାକି ମୁଁ ବି ପଚାରିଥିଲି, ମୁଁ କହିଲି ଯଦି ଜାଣିଥିବେ ତାହେଲେ ଉତ୍ତର ନିଶ୍ଚୟ ଦେବେ, ଯଦି ମ୍ୟାଡ଼ାମ୍ ଆପଣ ଶୁଣୁଛନ୍ତି ତାହେଲେ ଆନ୍ସର୍ ନିଶ୍ଚୟ କରିବେ ଯେ ଆଉ କେଉଁ ଦିଗକୁ ଆମେ ରଖିପାରିବା। ତାପରେ ଏବେ ଆଉ ଗୋଟେ କ୍ୱେଶ୍ଚିନ୍କୁ ଯିବା। ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିଥିଲେ କି ସାଇବାବାଙ୍କର ଯେଉଁ ପୂଜା ମୁଁ କରିଥିଲି ସେଇଟା ଫାର୍ଷ୍ଟ ପାଳି କରିଥିଲି କି ଲାଷ୍ଟ ପାଳିର ପୂଜାର ଭିଡ଼ିଓ ମୁଁ ସେୟାର କରିଥିଲି। ସେଇଟା ନା ଗୋଟିଏ ଦିନର ପୂଜାର ଭିଡ଼ିଓ ଥିଲା, ମାନେ ଯେଉଁ ସଂକଳ୍ପ କରିଥିଲି ମୁଁ ଗୋଟିଏ ଦିନ ପୂଜା ପାଇଁ ହିଁ ସଂକଳ୍ପ କରିଥିଲି। ମୁଁ କହିଦେଉଛି, ଯେବେ ବାବାଙ୍କ ବିଷୟରେ ବହୁତ ସାରା ଜିନିଷ ଚ୍ୟାନେଲ୍ରେ ମେସେଜ୍ ଆସିଥିଲା ଆପଣ ଜାଣିଥିବେ, ସେ ବିଷୟରେ ମଧ୍ୟ ମୁଁ ଆଲୋଚନା ବି କରିଥିଲି। ଯେବେ ଆଲୋଚନା କରିଥିଲି ବାବାଙ୍କ ଟପିକ୍କୁ ନେଇକି, ତ ସେତେବେଳେ ଆପଣ ସମସ୍ତେ ମେସେଜ୍ କଲେ କି ଦିଦି ବାବାଙ୍କ ଉପରେ ଭିଡ଼ିଓ କରନ୍ତୁ, ବାବାଙ୍କ ଭିଡ଼ିଓ କିଛି ସେୟାର କରନ୍ତୁ। ତ ମୁଁ ପୁଣି ଆପଣଙ୍କୁ ପଚାରିଥିଲି କି ବାବାଙ୍କ ଭିଡ଼ିଓ, ବାବାଙ୍କ ପୂଜାର ଭିଡ଼ିଓ ମୁଁ ଏମିତି ବସିକି କହିଦେବି, ବୁଝେଇଦେଲେ ବୁଝିଯିବେ ନା ପୂଜା କରିକି ଦେଖେଇବି? ତ ବହୁ ଜଣ କହିଲେ କି ନା ଦିଦି ପୂଜା କରିକି ଦେଖନ୍ତୁ, ତା ସହିତ ଆପଣଙ୍କର ଅନୁଭୂତି କ'ଣ ରହିଛି ବାବାଙ୍କୁ ନେଇକି ସେ ଜିନିଷ ବି ଆପଣ ସେୟାର କରିବେ। ତ ବାସ୍ ଆପଣମାନଙ୍କ ପାଇଁ ହିଁ ମୁଁ ସେ ଗୋଟେ ଦିନର ପୂଜା କରିଥିଲି, ଗୋଟିଏ ଦିନର ପୂଜାର ସଂକଳ୍ପ କରିଥିଲି, ଯେଉଁ ଗୁଆରେ ସଂକଳ୍ପ କରିଥିଲି ସେ ଗୋଟିଏ ଦିନର ପୂଜା ପାଇଁ ସଂକଳ୍ପ କରିଥିଲି। ବାକି ବାବାଙ୍କର ପାଞ୍ଚ ପାଳି ଗୁରୁବାର ବ୍ରତ ମୁଁ ସାରିଦେଇଛି। ଯେବେ ମୁଁ ଶିରିଡ଼ିରୁ ଆସିଥିଲି ତାପରେ ପରେ ମୁଁ ବାବାଙ୍କର ପୂଜା ହିଁ କରିଦେଇଥିଲି, ପାଞ୍ଚ ପାଳି କରିଦେଇଥିଲି। ବାକି ଆଉ ଗୋଟେ ପେଣ୍ଡିଂ ଅଛି, ବାବାଙ୍କର ଗୋଟେ ଋଣ ଆମ ଉପରେ ଅଛି, ତାକୁ ବାବାଙ୍କୁ ଧନ୍ୟବାଦ ଦେବା ପାଇଁ, ମାନେ ସେ ଋଣକୁ ଶୁଝିବା ପାଇଁ, ବାବାଙ୍କୁ ଥ୍ୟାଙ୍କ ୟୁ ବି କହିବା ପାଇଁ ଆମେ ଆଉ ଥରେ ଯେତେବେଳେ ଯିବୁ, ଆସିଲା ପରେ ମୁଁ ବ୍ରତ କରିବି। ବାବାଙ୍କର ଋଣ ଗୋଟେ ରହିଛି, ଆଉ ଅନୁଭୂତି ତ ମୋର ବହୁତ ସାରା ରହିଛି, ଆଉ ଯାହା ଯେମିତି ଅନୁଭୂତି ରହିଛି ମୁଁ ଆପଣଙ୍କ ସହିତ ଏମିତି କିଛି ନା କିଛି ସେୟାର କରୁଥିବି। ବାକି ବାବାଙ୍କ ଉପରେ ଆଉ ଜଣେ ବି କ୍ୱେଶ୍ଚିନ୍ କରିଥିଲେ ଯେ ବାବାଙ୍କୁ ଯେଉଁ ଭୋଗ ଲଗାଉଛନ୍ତି ସେଥିରେ ରୁଟି କିମ୍ବା ପୁରୀ ହେଲା, ପରଟା ହେଲା, ଆଉ ଆଳୁ ତରକାରୀ ହେଲା, କି ଧଳା ଜିନିଷ କିଛି ମାନେ କ୍ଷୀରି ହେଲା କି ଚଣା, ଏଇସବୁ ଜିନିଷ ଠାକୁରଙ୍କୁ ମାନେ ବାବାଙ୍କୁ ଭୋଗ ଲଗାଇବେ, ଆଉ ବାବାଙ୍କୁ ଗୋଲାପ ଫୁଲ ଅର୍ପଣ କରିବେ। ଯିଏ ପଚାରିଥିଲେ ନା, ମୁଁ ବୋଧେ ଭିଡ଼ିଓ ସେ ଠିକ୍ରେ ଦେଖିନାହାନ୍ତି, ସେଥିପାଇଁ କହିଛନ୍ତି ମୁଁ ଗୋଲାପ ଫୁଲ ବାବାଙ୍କୁ ବି ଅର୍ପଣ କରିଛି, ମାନେ ଦେଶୀ ଗୋଲାପ ଫୁଲ କିଣା ଆଣିନଥିଲି, ବାଡ଼ିରେ ଫୁଟୁଥିଲା ନା ଯେଉଁ ଫୁଲ, ସେଇ ଫୁଲଟାକୁ ହିଁ ମୁଁ ବାବାଙ୍କୁ ଅର୍ପଣ କରିଥିଲି। ଦୁଇଟି ଫୁଟିଥିଲା, ଗୋଟିଏ ମାଆ ଲକ୍ଷ୍ମୀଙ୍କୁ ଦେଇଥିଲି ଆଉ ଗୋଟିଏ ବାବାଙ୍କୁ ଦେଇଥିଲି, କାରଣ ଗୁରୁବାର ଥିଲା, ମାଆଙ୍କୁ ଗୋଲାପ ଫୁଲ ବି ପ୍ରିୟ, ସେଥିପାଇଁ ମୁଁ ବାବାଙ୍କୁ ଗୋଟେ ଦିଏ ଆଉ ମାଆଙ୍କୁ ବି ଗୋଟେ ଦିଏ। ତ ମାଆଙ୍କ ପୂଜା ତ ମୁଁ ସାରି ଦେଇଥିଲି, ବାବାଙ୍କୁ ଦେଇଛି ଗୋଲାପ ଫୁଲ ଦେଇଛି, ଆଉ ବାକି ମୁଁ ପୁରୀ ବି କରିଥିଲି, ଆଉ ଆଳୁ ତରକାରୀ ବି କରିଥିଲି, ମଟର ଆଳୁ ତରକାରୀ, ତା ସହିତ ସୁଜି କ୍ଷୀରି ବି କରିକି ସନ୍ଧ୍ୟାବେଳେ ଭୋଗ ଲଗାଇଥିଲି। ମୋତେ ଲାଗୁଛି ଆପଣ ଠିକ୍ରେ ବୋଧେ ଭିଡ଼ିଓକୁ ଦେଖିନାହାନ୍ତି। ବାକି ରହିଲା ଯେଉଁ ସବୁ ଖାଇବା ବାବାଙ୍କୁ ଅର୍ପଣ କରିବା କଥା ଆପଣ କହିଛନ୍ତି ନା, ମୁଁ ସେହିସବୁ ଖାଇବା ହିଁ ବନେଇଥିଲି। ଯଦି ପସିବୁଲ୍ ହେବ ତାହେଲେ ମୁଁ ସେଇ ଭିଡ଼ିଓ, ଯେଉଁ ରେସିପିର ଭିଡ଼ିଓ ନା ଅଛି, ମୁଁ ରେସିପିର ଭିଡ଼ିଓ ମଧ୍ୟ ସେୟାର କରିବି। ଏବେ ଯିବ ଆଉ ଗୋଟେ କ୍ୱେଶ୍ଚିନ୍କୁ। ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା ପ୍ରହରକୁ ନେଇକି, ତ ପ୍ରହରକୁ ମୁଁ ବୁଝେଇ ଦେଉଛି। ମୁଁ ଏ ପ୍ରହର କଥା ନା ମୁଁ ସୁଦାଶା ବ୍ରତ ଭିଡ଼ିଓରେ ବି ସେୟାର କରିଥିଲି, ତ ଆଜି ଆଉ ଥରେ ମୁଁ ଡିଟେଲ୍ସରେ କହିଦେଉଛି। ଯେମିତିକି ଦିନ ଏବଂ ରାତିକୁ ମିଶେଇ ଚବିଶ ଘଣ୍ଟା ହେଲା, ଚବିଶ ଘଣ୍ଟାରେ ହେଉଛି ଆଠଟି ପ୍ରହର ହେଲା, ଚବିଶ ଘଣ୍ଟାରେ ଟୋଟାଲ୍ ହେଉଛି ଆଠଟି ପ୍ରହର। ଆଠଟି ପ୍ରହର ମଧ୍ୟରୁ ଗୋଟିଏ ପ୍ରହର ଯେଉଁ ଥାଏ, ଗୋଟିଏ ପ୍ରହରକୁ ହେଉଛି ତିନି ଘଣ୍ଟା ହେଲା, ଗୋଟିଏ ପ୍ରହରଟି ତିନି ଘଣ୍ଟା, ମାନେ ତିନି ଘଣ୍ଟାରେ ଗୋଟିଏ ପ୍ରହର ହୋଇଯାଏ, ବୁଝିହେଲା। ଆଉ ତିନି ଘଣ୍ଟାରେ ସାଢ଼େ ସାତ ଘଟିକା ହୋଇଥାଏ। ଏବେ ଆପଣ ପଚାରିବେ ଘଟିକା କ'ଣ, ତାର ଭିତରେ କ'ଣ ସମୟ ଭିତରେ ଘଟିକାର କ'ଣ କାମ, ମୁଁ ବୁଝେଇ ଦେଉଛି। ଏକ ଘଟିକା ଚବିଶ ମିନିଟ୍, ବୁଝିହେଲା, ଏକ ଘଟିକା ହେଉଛି ଚବିଶ ମିନିଟ୍। ଦିନ ଏବଂ ରାତିକୁ ମିଶେଇ ଯେମିତି ଚବିଶ ଘଣ୍ଟା ହେଉଛି, ଦିନ ଏବଂ ରାତିକୁ ମିଶେଇକି ଆଠଟି ପ୍ରହର ହେଉଛି। ଯେମିତିକି ଦିନରେ ହେଉଛି ଚାରି ପ୍ରହର, ଆଉ ରାତିରେ ବି ହେଉଛି ଚାରି ପ୍ରହର, ଚାରି ଚାରି ହୋଇଗଲା ଆଠ, ବୁଝିହେଲା। ତ ଏବେ ଜାଣିବା ଦିନରେ ଯେଉଁ ଚାରିଟି ପ୍ରହର ରହିଛି ତା'ର ନାଁ କ'ଣ, ତାକୁ କ'ଣ ଆମେ କହିଥାନ୍ତି, ବୁଝିହେଲା।
ଦିନରେ ଯେଉଁ ପ୍ରହର ସବୁ ରହିଛି, ଯେଉଁ ଚାରିଟି ପ୍ରହର ରହିଛି, ତା'ର ନାଁ ହେଉଛି, ପ୍ରଥମ ପ୍ରହରର ନାଁ ହେଉଛି ପୂର୍ବାହ୍ନ, ଠିକ୍ ଅଛି। ନମ୍ବର ଏକରେ ଆସୁଛି ପୂର୍ବାହ୍ନ, ନମ୍ବର ଦୁଇରେ ଆସୁଛି ମଧ୍ୟାହ୍ନ, ନମ୍ବର ତିନିରେ ଆସୁଛି ଅପରାହ୍ନ, ଆଉ ନମ୍ବର ଚାରିରେ ଆସୁଛି ସନ୍ଧ୍ୟାକାଳ। ବୁଝିହେଲା, ଇଏ ହେଉଛି ଚାରୋଟି ପ୍ରହର ହୋଇଗଲା ଦିନର। ତ ଏଇଟା ଆମେ ଦିନର ଜାଣିଲେ, ତ ଏବେ ଆମେ ରାତିର ଜାଣିବା। ରାତିରେ ମଧ୍ୟ ଚାରୋଟି ପ୍ରହର ଥାଏ। ତ ରାତିରେ ଯେଉଁ ଚାରୋଟି ପ୍ରହର ଥାଏ ସେ ହେଉଛି, ପ୍ରଥମ ହେଉଛି ପ୍ରଦୋଷ କାଳ, ଦ୍ୱିତୀୟଟି ହେଉଛି ନିଷିଦ୍ଧ କାଳ, ତୃତୀୟଟି ତ୍ରିୟାମା, ଆଉ ଚତୁର୍ଥଟି ହେଉଛି ଉଷା କାଳ। ଇଏ ହେଉଛି ଚାରୋଟି ହେଲା। ଦିନରେ ହେଉଛି ଚାରିଟା, ରାତିରେ ହେଉଛି ଚାରିଟା, ମିଶିକି ହେଇଗଲା ଆଠଟି ପ୍ରହର। ବୁଝିହେଲା, ତ ଆପଣ ଏ ଜିନିଷ କ୍ଲିଅର୍ ହେଇଗଲା। ଦିନ ଆଉ ରାତି ମିଶିକିରି ଚବିଶ ଘଣ୍ଟା, ଚବିଶ ଘଣ୍ଟା ଭିତରେ କେତୋଟି ପ୍ରହର ଥାଏ, ଆଠଟି ପ୍ରହର ଟୋଟାଲ ହେଉଛି ଆଠଟି ପ୍ରହର। ଆଠଟି ପ୍ରହରର ନାଁ ମଧ୍ୟ ଜାଣିଗଲେ, ଦିନରେ ହେଉଛି ଚାରୋଟି ପ୍ରହରର ନାଁ ଜାଣିଲେ, ଆଉ ରାତିର ବି ଚାରୋଟି ପ୍ରହରର ନାଁ ଜାଣିଗଲେ, ଠିକ୍ ଅଛି। ଯେମିତିକି ଅଷ୍ଟମ ପ୍ରହରୀ ହୁଏ, ଆଠଟି ପ୍ରହରକୁ ନେଇକି ଅଷ୍ଟମ ପ୍ରହରୀ ହୁଏ। ଚତୁର୍ଥ ପ୍ରହରୀ ବି ଆପଣ ଶୁଣିଥିବେ, ଦେଖିଥିବେ ହେଉଛି ସବୁଆଡ଼େ। ତ ସେ ସେମିତି ଚାରୋଟି ପ୍ରହରକୁ ନେଇକି ଚତୁର୍ଥ ପ୍ରହରୀ ହୁଏ। ତ ଏବେ ଏସବୁ ଜିନିଷ କ୍ଲିଅର୍ ହୋଇଗଲା। ତ ଏବେ ଜାଣିବା ଗୋଟିଏ ପ୍ରହରର ଯେଉଁ ଅଛି ସେ ଗୋଟିଏ ପ୍ରହର କେତେଟାରୁ କେତେଟା, ଠିକ୍ ଅଛି, ସେ ଜିନିଷ ଏବେ ବୁଝିବା। ତ ପ୍ରଥମ ପ୍ରହରକୁ ଆମେ ପୂର୍ବାହ୍ନ ବୋଲି ଜାଣିଲେ। ତ ପୂର୍ବାହ୍ନର ସମୟ ହେଉଛି ସକାଳ 6ରୁ 9, ଠିକ୍ ହେଲା। ତାପରେ ଆସିଗଲା ମଧ୍ୟାହ୍ନ, ମଧ୍ୟାହ୍ନର ସମୟ ହେଉଛି ସେମିତି 9ରୁ ଦିନ 12ଟା, ହେଇଗଲା, ଏଇଟା ମଧ୍ୟାହ୍ନ। ତାପରେ ଆସିଲା ଅପରାହ୍ନ, ଅପରାହ୍ନକୁ ବୁଝାଉଛି ଦିନ 3ଟାରୁ 6ଟା, ହେଇଗଲା, ଦିନ 3ଟାରୁ 6ଟା, ଇଏ ହେଲା 3 ନମ୍ବର। ତାପରେ ଚତୁର୍ଥ ପ୍ରହର, ଦିନବେଳାର ଯେଉଁ ଚତୁର୍ଥ ପ୍ରହର ସିଏ ହେଉଛି ସନ୍ଧ୍ୟାକାଳ, ହେଇଗଲା ଚାରୋଟି ପ୍ରହର ଦିନବେଳା ବୁଝିଗଲେ। ତାପରେ ଏବେ ରାତିବେଳା ଜାଣିବା, ଯେଉଁ ଚାରି ପ୍ରହର ରହିଛି ତା ତ ନାଁ ଜାଣିଲେ, ତା ସମୟକୁ ମଧ୍ୟ ଜାଣିବା। ତ ରାତିର ଯେଉଁ ପ୍ରହର ଆସିଲା ଇଏ ତ ହେଇଗଲା ଚତୁର୍ଥ ପ୍ରହର। ତାପରେ ଆସିଯିବ ପଞ୍ଚମ ପ୍ରହର, ପଞ୍ଚମ ପ୍ରହର ଆମେ କାହାକୁ କହିଲେ, ଯେଉଁଟାକି ପ୍ରଦୋଷ କାଳ ବୋଲି କହିଲେ, ହେଲା। ପ୍ରଦୋଷ କାଳ କେତେବେଳୁ ଆରମ୍ଭ ହେଉଛି, ପ୍ରଦୋଷ କାଳ ସନ୍ଧ୍ୟା 6ରୁ ରାତି 9। ତ ତାପରେ ଆସିଗଲା ଷଷ୍ଠ ପ୍ରହର, ଷଷ୍ଠ ପ୍ରହର ହେଉଛି ରାତି 9ରୁ ରାତି 12, ବୁଝିହେଲା, ଇଏ ହେଇଗଲା ଷଷ୍ଠ ପ୍ରହର। ତାପରେ ଆସିଗଲା ସପ୍ତମ ପ୍ରହର, ସପ୍ତମ ପ୍ରହର ଯାହାକୁ ଆମେ ତ୍ରିୟମା ବୋଲି କହୁଛନ୍ତି, ତା'ର ସମୟ ହେଉଛି ରାତି 12ରୁ ରାତି 3ଟା, ବୁଝିହେଲା। ତାପରେ ଆସିଗଲା ଅଷ୍ଟମ ପ୍ରହର, ଅଷ୍ଟମ ପ୍ରହରକୁ ଆମେ ଯାହାକୁ ଉଷା କାଳ ବୋଲି କହୁଛନ୍ତି, ତାହାର ସମୟ ହେଉଛି ରାତି 3ଟାରୁ ସକାଳ 6, ବୁଝିହେଲା, ଇଏ ହେଉଛି ପ୍ରହରର ସମୟ। ପ୍ରହର ବି ବୁଝାଇଦେଲି, ପ୍ରହରରେ ଯେଉଁ ଘଟିକା ଥାଏ ତାକୁ ବି ବୁଝାଇଦେଲି, ପ୍ରହରର ନାଁ ମଧ୍ୟ ଜାଣିଲେ, ଆଉ ପ୍ରହର କେତେଟାରୁ କେତେଟା ରହିଥାଏ ସେ ଜିନିଷ ମଧ୍ୟ ମୁଁ ବୁଝାଇଦେଲି। ତ ମୁଁ ଭାବୁଛି ଏ ଜିନିଷ ଆପଣଙ୍କର କ୍ଲିଅର୍ ହୋଇଯାଇଥିବ, ଆପଣ ବୁଝିପାରିଥିବେ। ଯଦି ବୁଝି ନ ପାରିଥିବେ, କେଉଁଠି ଯଦି କିଛି ଡାଉଟ୍ ଥିବ ତ ପଚାରିବେ। ତ ବାକି ସାବିତ୍ରୀ ଉପରେ ଆପଣ ଭିଡ଼ିଓ କରିବାକୁ କହିଥିଲେ, ତ ମୁଁ କହିଥିଲି ଆପଣଙ୍କୁ ମୁଁ ସଣ୍ଡେ ଭିଡ଼ିଓରେ କହିଦେବି ବୋଲି, କିନ୍ତୁ ଏ ଭିଡ଼ିଓଟି ବହୁତ ଲମ୍ବା ହୋଇଗଲାଣି ମ୍ୟାମ୍, ସେଥିପାଇଁ ସରି। କିନ୍ତୁ କାଲି ହେଉଛି ଆପଣଙ୍କୁ ଭିଡ଼ିଓ ମିଳିଯିବ ସାବିତ୍ରୀ ଉପରେ, ଯାହା ସବୁ ଯେମିତି କୋଶ୍ଚିନ୍ କରିଛନ୍ତି। ତ ଭାବୁଛି ସବୁ କୋଶ୍ଚିନ୍ର ଆନ୍ସର୍ ମୁଁ ଦେଇଦେଇଛି, ଯଦି କେଉଁଠି କିଛି ରହିଯାଇଥିବ ତ ଆପଣ ପୁଣି ଥରେ କମେଣ୍ଟ ବକ୍ସରେ ଲେଖିଦେବେ। ତ ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା ନିଶ୍ଚୟ ଜଣାଇବେ। ଭିଡ଼ିଓ ପସନ୍ଦ ଆସୁଥିଲେ ଲାଇକ୍ ତ ନିଶ୍ଚୟ କରିବେ, ତା ସହିତ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲ୍କୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନେବେ। ଏଭଳି ଭିଡ଼ିଓ ନୂଆ ନୂଆ ମୁଁ ଆପଣମାନଙ୍କ ପାଇଁ ନେଇ ଆସୁଥିବି। ତ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓକୁ ନେଇ। ରହିଲି, ଓମ୍ ନମଃ ଶିବାୟ।